ଛୁଆଟା କୁ ସେମିତି ଖାଇଲେ ତାପରେ ତାଙ୍କର ତାକୁ ଛୁଆ ଜନ୍ମ ହେଲା ତାପରେ ସେ ତାକୁ ଚାଷରେ କିନ୍ତୁ ସମସ୍ତେ ତାକୁ ହସିଲେ ତାପରେ ସେ କହିଲା କହିଲା ମୁଁ କଣ ତାପରେ ସେଠି ସେ ଗୁରୁଙ୍କ ପାଖକୁ ଗଲେ ସେ ଗୁରୁ କହିଲେ କହିଲେ ତମେ ସିଏ ତମର ଆମ୍ବ ଖାଇବି ତାଙ୍କ ମାନଙ୍କୁ ମୁଁ ଶାସ୍ତି ଦେବ ତ ସିଏ ଗୋଟାଏ ସେଉ ଦେଲେ ତ ସେ ସେ ମଧୁ ଫାଳରୁ ସେ କାଟିକି ଖାଇଲେ ଆଉ ସବୁ ରଖିଦେଲେ ସେମାନେ ଆସି ଖାଇଦେଲେ ତାପରେ ଆଉ ତିନି ଦିନ ପରେ ସେ ତାଙ୍କର ଯେଉଁ କ'ଣ କରୁଥିଲୁ କେତେ ଯେ ଆମେ ଦେଶ ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର ଜାତୀୟ ଧ୍ୱଜ ଆମ ଉଡ଼ି ଫର ଫର ନେଣିକି ଭଲ ଯାହା କରିବୁ ସେହି କାମ ଜାତିର ଇତିହାସେ ରହିବ ଆମ ନାମ କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର ଜାତୀୟ ଧ୍ୱଜ ଆମ ଉଡ଼ି ଫର ଫର ଭୋକିଲା ହୋଇ ଆଉ ରହିବେ ନାହିଁ କେହି ରଖିବି ଜାତି ନିଜକୁ କରିବୁ ଜୀବନର ଜାତୀୟ ଧ୍ୱଜ ଆମ ଉଡ଼ି ଫର ଫର ପଛୁଆ ନୁହେଁ କେହି ସଭିଏ ଭାଇ ଆମ ସଭିଙ୍କ ହିତ ପାଇଁ କରିବୁ ଆମେ କାମ ସମସ୍ତେ ଆପଣାର ଜଣେ କି ନୁହେଁ ପର ଜାତୀୟ ଧ୍ୱଜ ଆମ ଉଡ଼ି ଫର ଫର ଦେଶରେ ଖୋଲି ଦେବୁ ବିବିଧ କାରଖାନା ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ କାରିଗର ଜାତୀୟ ଧ୍ୱଜ ଆମ ଉଡ଼ି ଫର ଫର ସେ ବଞ୍ଚ ଗୋଟେ ବଞ୍ଚ ଜଙ୍ଗଲରେ ରହୁଥିଲା ଆଉ ଧୂପ ଜଙ୍ଗଲରେ ରହୁଥିଲା ଦୁଇ ଜଣ ଭଲ ସାଙ୍ଗ ଥିଲେ ବଞ୍ଚରେ ଧୂପକୁ କହିଲା ଧୂପୁଆ ସାଙ୍ଗ ତମ ମୋ ସାଙ୍ଗରେ ଦୌଡ଼ା ପ୍ରତିଯୋଗିତା କରିବ ଶୁକୁଆ କହିଲା ହଁ ଯେଉଁ ବଞ୍ଚ କହିଲା ହଁ ହଉ ମୁଁ ତ ତମ ସାଙ୍ଗରେ ଗୋଟେ ରେସ୍ କରିପାରିବି ତମେ ଜୋରରେ ଦୌଡ଼ି ପାରିବ ତାପରେ ସେ କହିଲା ତମେ ତ ଦୌଡ଼ୁଛ ତାପରେ ଦୌଡ଼ ରେସ୍ ଆରମ୍ଭ ହେଲା ଆରମ୍ଭ ହେଲାଠୁ ସବୁ ପଶୁପକ୍ଷୀମାନେ ଆସିଲେ ପୁରା ଜଙ୍ଗଲରେ ଦୌଡ଼ ରେସ୍ ହେଲା ତାପରେ ଶୁକୁଆ କହିଲା ଏଇଠି ସେ ପାହାଡ଼ ଯାଏଁ ଯେ ଫାଷ୍ଟ ବସି ହେଲା ଉନ୍ନତ ତାପରେ ଶୁକୁଆ ଆଗ ପଳେଇଲା ଦୌଡ଼ୁ ତାପରେ ଠେକୁଆ ବହୁତ ବାର ପଳେଇଲା ପରେ ଠେକୁଆକୁ ଯାଇ ନିଦ ମାରିଲା ସେ କହିଲା ବଞ୍ଚ ତୁମକୁ ବହୁତ ପଛରେ ରହିଦେବ ମୁଁ ଯାଇ ଟିକେ ଆରାମ କରିନି ତାପରେ କଞ୍ଚ କହିଲା ଯେ କଞ୍ଚ ହେଲା ଗଲା ଗଲା ଯେ କଞ୍ଚ ଯେତେବେଳେ ଟିକେ ଲାଇନ୍ ଛୁଟିଲା ତେଣୁ ପୁଅର ନିଦ ଭାଙ୍ଗିଲା ବେଳକୁ ପଞ୍ଚ ଚିକି ଯାଇଥିଲା।